ଆକ୍ଟ୍ରେସ୍ ନିକି ତମ୍ବୋଲିଙ୍କୁ ନିକଟରେ ମୁମ୍ବାଇର ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ଲାଇଟ୍ ପର୍ପଲ୍ ଡ୍ରେସ୍, ହ୍ୱାଇଟ୍ ଜ୍ୟାକେଟ୍ ସହ ଏୟାରପୋର୍ଟ ଲୁକ୍ରେ ଖୁବ୍ ଗର୍ଜିୟସ୍ ଦେଖାଯାଉଥିଲେ। ନିକଟରେ ନିକି ଓଟିଟି ବିଗ୍ ବସ୍ରେ ଗେଷ୍ଟ ଭାବେ ନଜର ଆସିଥିଲେ ଏବଂ ତାଙ୍କ ଫେଭରେଟ୍ କଣ୍ଟେଷ୍ଟେଣ୍ଟ ପ୍ରତୀକ ସେହେଜପାଲଙ୍କୁ କିସ୍ କରି କଣ୍ଟ୍ରୋଭର୍ସିକୁ ଆସିଥିଲେ, ଯାହା ଉଭୟଙ୍କ ରିଲେସନ୍ସିପ୍କୁ ଆରମ୍ଭ କରୁଛି ବୋଲି ଫ୍ୟାନ୍ମାନେ କହୁଛନ୍ତି। ନିକି ତମ୍ବୋଲି ତାଙ୍କ କରିୟର ମଡେଲିଂରୁ ଷ୍ଟାର୍ଟ କରିବା ପରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ତେଲୁଗୁ ହରର୍ କମେଡି ଫିଲ୍ମ ଚିକଟି ଗଡିଲୋ ଚିତକୁଡୁଡୁରେ ପୂଜା କ୍ୟାରେକ୍ଟରରେ ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ପରେ ତାଙ୍କୁ ତେଲୁଗୁ ଫିଲ୍ମ ତିପାରା ମିସମ୍ରେ ଦେଖିବାକୁ ମିଳିଥିଲା। ଏ ଫିଲ୍ମରେ ତାଙ୍କ ସହ ଥିଲେ ଶ୍ରୀ ବିଷ୍ଣୁ ଏବଂ ରୋହିଣୀ। ଓ ଏଥିରେ ସେ ପ୍ଲେ କରୁଥିବା କ୍ୟାରେକ୍ଟରର ନାଁ ଥିଲା ମୋନିକା। ଏହାପରେ ତାଙ୍କୁ ରାଘବ ଲରେନ୍ସଙ୍କ ତାମିଲ ଆକ୍ସନ୍ ହରର୍ ଫିଲ୍ମ କଞ୍ଚନା 3ରେ ଦିବ୍ୟା ରୋଲ୍ରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟି ମୁନି ଫ୍ରାଞ୍ଚାଇଜ୍ର ଫୋର୍ଥ ଇନ୍ଷ୍ଟଲମେଣ୍ଟ ଥିଲା ଏବଂ ଥାର୍ଡ ଇନ୍ଷ୍ଟଲମେଣ୍ଟ ଥିଲା କଞ୍ଚନା ସିରିଜ୍ର। ଏ ଫିଲ୍ମରେ ରାଘବ ଲରେନ୍ସ ଡୁଆଲ୍ ରୋଲ୍ରେ ଥିବାବେଳେ ଓଭିଆ ବେଦିକା, ରି ଡିଜାଭି, ଆଲେକ୍ସାଣ୍ଡର ସହ ଥିଲେ ନିକି ତମ୍ବୋଲି। ଟୁ ସେ ହିନ୍ଦୀ ରିଅଲିଟି ସୋ ବିଗ୍ ବସ୍ର 14th ସିଜନ୍ରେ କଣ୍ଟେଷ୍ଟେଣ୍ଟ ଭାବେ ଜଏନ୍ କରିଥିଲେ। ସେକେଣ୍ଡ ରନର୍ଅପ୍ ଭାବେ ବିବେଚିତ ହୋଇଥିଲେ। ତା ସହ 2021ରେ ଷ୍ଟଣ୍ଟ ରିଆଲିଟି ସୋ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡ଼ି ସିଜନ 11ରେ ଭାଗ ନେଇ 12th ପ୍ଲେସ୍ରେ ସ୍ଥାନ ପାଇଥିଲେ। ପରେ ତାଙ୍କୁ ବଦେ ପରି ନାମକ ଏକ ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳିଥିଲା। ପରେ ସେହି ବର୍ଷ କଲ୍ଲା ରହି ଜାଏଙ୍ଗା, ନମ୍ବର ଲିକ୍, ଶାନ୍ତି, ରୋକୁ ରୋକୁ ଭଳି ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ। ଯାହା ଆଜି ବି ୟୁଟ୍ୟୁବରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟିଦେବେ ତାକୁ ଅପେକ୍ଷା।